ନୃତ୍ୟାଙ୍ଗନାର ଫେଷ୍ଟିଭାଲ ଚାଲିଛି ଏବଂ ମୁଁ ହେଉଛି ସିନିୟର ମୋଷ୍ଟ ଓଡ଼ିଶୀ ଡ୍ୟାନ୍ସର ମୀନାକ୍ଷୀ ବେହେରା ଆଉ ମୁଁ ଏକାଡେମୀ ଆୱାର୍ଡ଼ ବି। ତେଣୁ ସୁଭାଷ ମୋତେ ଆଜି ଆୱାର୍ଡ଼ ଦେଇଛି, ସେଥିପାଇଁ ମୁଁ ତାକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବି ଏବଂ ତା ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏବଂ ସୁଭାଷ ନିଜେ, ସମସ୍ତଙ୍କୁ ମୁଁ ଆଶୀର୍ବାଦ କରି ମୋ ତରଫରୁ ସେ ଏଇ ଯେଉଁ ପ୍ରୟାସ ରଖିଛି, ସେ ନିଶ୍ଚିତ ଭାବରେ ଆଗକୁ ନେବ ଏବଂ ବିଶ୍ୱ ଦରବାରରେ ଯେମିତି ସ୍ଥାପିତ ହେଇକି ରହିପାରିବ। ଯେହେତୁ ଜଗନ୍ନାଥଙ୍କ ସଂସ୍କୃତିକୁ ବଞ୍ଚେଇବା ପାଇଁ ଯେଉଁମାନେ ପ୍ରୟାସ ରଖିଛନ୍ତି, ତା ଭିତରେ ସୁଭାଷ ଗୋଟିଏ ସାନ ଭାଇଟିଏ ମୋର, ସେ ତାକୁ ରଖିଛି ଏବଂ ମୁଁ ବହୁତ ଆନନ୍ଦିତ ଯେ ବହୁ ବର୍ଷ ପୂର୍ବରୁ ମୁଁ ତା ସାଙ୍ଗରେ କାମ କରିଛି ଏବଂ ତା ଛୁଆମାନେ ସେତେବେଳେ ଏତେ ବଢ଼ିଆ ନାଚୁଥିଲେ, ବୋଧେ ସେ ମୋତେ କିଛି କହିନଥିବା ଅବସ୍ଥାରେ ସେ ଛୁଆ ଗୁଡ଼ା ଫାଷ୍ଟ ହୁଅନ୍ତି ଏବଂ ସେତେବେଳେ ଫେରିଲା ପରେ ମୁଁ ଜାଣେ ଯେ ସୁଭାଷର ଛୁଆ ଫାଷ୍ଟ ହେଇଛନ୍ତି। ଅନ୍ୟମାନେ କୁହନ୍ତି ଯେ ଆପଣ ଆମ ଛୁଆକୁ ଫାଷ୍ଟ କରନ୍ତୁ, କିନ୍ତୁ ସେ କେବେ ଦିନେ ମୋତେ ଫୋନ୍ କରି କହେ ନାହିଁ ଯେ ମୋ ଛୁଆକୁ ଆଗକୁ ନିଅନ୍ତୁ। କିନ୍ତୁ ଯେଉଁ ଚେଷ୍ଟା ସେ କରିଛି ଯେ ଛୁଆଙ୍କୁ ତିଆରି କରି ଛାଡ଼ିବା ପାଇଁ, ସେ ଚେଷ୍ଟା ଆଜି ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ରହିଛି ଏବଂ ମୁଁ ତ ନିଶ୍ଚିତ ଜଗନ୍ନାଥଙ୍କ ଭାବେ ପ୍ରାର୍ଥନା କରିବି, ସେ ଦୀର୍ଘାୟୁ ହଉ, ଯଶସ୍ୱୀ ହଉ, ବିଦିତ ହଉ ବିଶ୍ୱ ଦରବାରରେ। ଏଇଟା ମୋର ପ୍ରୟାସ ଅଛି, ଭଗବାନଙ୍କ ପାଖରେ ପ୍ରାର୍ଥନା ଅଛି, ସେ ନିଶ୍ଚିତ କରିବ। ଜୟ ଜଗନ୍ନାଥ। ଏଟା ହେଉଛି 15ତମ ଓଡ଼ିଶୀ ନୃତ୍ୟ ସଙ୍ଗୀତ ସମ୍ମାନ ଉତ୍ସବ ଏବଂ ଏହାର ଲକ୍ଷ୍ୟ ହେଉଛି ଆମର ଓଡ଼ିଶାର ସୁନାମଧନ୍ୟ ନୃତ୍ୟଶିଳ୍ପୀ, ବାଦ୍ୟକାର, ସଙ୍ଗୀତଜ୍ଞ ଯେଉଁମାନେ ସୁନାମଧନ୍ୟ ଅର୍ଜନ କରୁଛନ୍ତି, ସେମାନଙ୍କୁ ପ୍ରତିବର୍ଷ ଆମେ ତାଙ୍କୁ ସମ୍ମାନିତ କରୁଛୁ। ଏହାର ଲକ୍ଷ୍ୟ କ'ଣ ଅଛି? ଲକ୍ଷ୍ୟ ହେଉଛି ଏହାଦ୍ୱାରା ଉତ୍ସାହିତ ହେବେ ଅନ୍ୟ ଯେଉଁ ଜୁନିୟର କଳାକାରମାନେ। ଆମେ ବି ଦିନେ ନେମ୍ ଆଣ୍ଡ ଫେମ୍ କଲେ ଆମକୁ ବି ଏଇଭଳି ସମ୍ମାନ ମିଳିବ, ସମସ୍ତଙ୍କର ଗୋଟେ ଆଶା ଥାଏ। ସେଇଟା ହେଉଛି ଆମର ଲକ୍ଷ୍ୟ। ବି ଚାହିଁଲେ, ଚେଷ୍ଟା କଲେ ତାଙ୍କର, ଆଜିକାଲି ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯୁଗ, ତାଙ୍କର କଳାଟାକୁ ଇଏ କଲେ, ମିଡ଼ିଆ ମାଧ୍ୟମରେ ଆମେ ଜାଣିଲେ ଭଲ କରୁଛନ୍ତି, ନିଶ୍ଚିତ ସେମାନଙ୍କୁ ସମ୍ମାନିତ କରିବୁ। କେତେ? ଆଜି ସମ୍ମାନିତ ଆମର ପ୍ରତିବର୍ଷ ଜଣକୁ କରୁ ସୁନାମଧନ୍ୟ। ଯିଏକି ଏଇ ସମ୍ମାନ ପୂର୍ବରୁ କୁମକୁମ ମହାନ୍ତି ପାଇଛନ୍ତି, ପ୍ରିୟମ୍ବଦା ହାଜମତି ପାଇଛନ୍ତି, ଘନଶ୍ୟାମ ପଣ୍ଡା ପାଇଛନ୍ତି, ବନମାଳୀ ମହାରଣା ପାଇଛନ୍ତି, ଗୁରୁ ଗୋପୀକୃଷ୍ଣ ବେହେରା ପାଇଛନ୍ତି, ଯିଏକି ସୁନାମଧନ୍ୟ ଡକ୍ଟର ମିନତୀ ମିଶ୍ର। ଆମେ ମାନେ ସୁନାମଧନ୍ୟ ଯେ ସେମାନଙ୍କୁ ଦିଉ। ଆଜି ଏବେ ମୀନାକ୍ଷୀ ବେହେରା ସେ ପାଇଲେ ଯେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। ଆସ। ନାଁ ହେଉଛି ଦୀପ୍ତିଶ କୁମାର ଶତପଥୀ। ସାଲବେଗ ହେଉଛନ୍ତି ଓଡ଼ିଶାର ଜଣେ ପ୍ରଖ୍ୟାତ କବି ତଥା ଭକ୍ତ, ଜଗନ୍ନାଥଙ୍କର ଭକ୍ତ, ଯାହାକି ଯିଏ ଜଣେ ମୁସଲିମ ଧର୍ମର ଥିଲେ, କିନ୍ତୁ ଜଗନ୍ନାଥଙ୍କ ପ୍ରେମରେ ସେ ପାଗଳ ହୋଇ ଜଗନ୍ନାଥଙ୍କୁ ଅତିପ୍ରିୟ କରି ସେ ହିନ୍ଦୁ ଧର୍ମକୁ ଆପଣାଇ ନେଇଥିଲେ। ତେଣୁ ଆମେ ତାଙ୍କର ଚରିତ୍ରକୁ ନେଇକି ଏହି ନୃତ୍ୟାଙ୍ଗନ ପରିବାର ଆଜି ଏକ ନୂତନ ନୂତନ କୋରିଓଗ୍ରାଫି ମାଧ୍ୟମରେ, ଆମ ସୁଭାଷ ଚନ୍ଦ୍ର ସାର୍ଙ୍କ କୋରିଓଗ୍ରାଫି ମାଧ୍ୟମରେ ଆମେ ଆଜି ନୂତନ ଗୋଟିଏ ପରିବେଷଣ କରିଥିଲୁ, ଯାହାର ନାଁ ଥିଲା ଭକ୍ତ ସାଲବେଗ। ଆମେ ପୁନର୍ବାର ସୁଯୋଗ ଦେଇଥିବାରୁ ଆମ ସାର୍ଙ୍କୁ ଧନ୍ୟବାଦ। ସମସ୍ତ କଳାକାରମାନେ ଆସି ଆମ ଏଠାରେ ଉପସ୍ଥିତ ହୋଇ ଏହାକୁ ଦର୍ଶକ କରିଥିବା ସମସ୍ତଙ୍କୁ ଧନ୍ୟବାଦ। କେତେଟା ମଞ୍ଚ ଆପଣ କରିସାରିଲେଣି? ଆମେ ତଥାପି ବହୁତ ମଞ୍ଚ କରିସାରିଲୁଣି ୟା ଭିତରେ। ତଥାପି ବାଲିଯାତ୍ରା ମହୋତ୍ସବ, ରାଷ୍ଟ୍ରପତି ଭବନ, କୋଣାର୍କ ମହୋତ୍ସବ ଇତ୍ୟାଦି ବହୁତ ଜାଗାରେ ଆମେ କରିସାରିଲୁଣି। କେତେ ଜାଗାରେ ସମ୍ମାନିତ ହେଇଛନ୍ତି? ପ୍ରାୟ ସବୁ ଜାଗାରେ ସମ୍ମାନିତ ହେଇକି ଆସୁଛୁ। ଧନ୍ୟବାଦ।